ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ମୋତେ ଏଇ ରିସେଣ୍ଟଲି କିଛି ପିଲାଙ୍କର ରିକ୍ୱେଷ୍ଟ ଆସିଥିଲା କି ମ୍ୟାଡ଼ାମ୍, ଆପଣ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ମାଧ୍ୟମରେ ଗ୍ରୁପ୍ କ୍ରିଏଟ୍ କରନ୍ତୁ, ଆମେ ସେଇ ଗ୍ରୁପ୍ରେ ଆପଣଙ୍କର ଅପଲୋଡ଼ ଭିଡ଼ିଓ ଗୁଡ଼ିକୁ ଦେଖିବୁ ଆଉ ଆମର ଯାହା ବି କିଛି ଡାଉଟ୍ ଥିବ ଆମେ ସେଠି କ୍ଲିଅର୍ କରିବୁ। ତେବେ ପିଲାମାନେ, ମୁଁ ସେ ଗ୍ରୁପ୍ କ୍ରିଏଟ୍ କରିଦେଇଛି ଆଉ ମୋର ସେଇ ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ର ଲିଙ୍କ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତୁମେ ସେଇଠି ଚାହିଁଲେ ଦେଖିପାରିବ। ତେବେ ଆଜି ଆମେ OPSC main ଏକ୍ଜାମ୍ର 2020ର ଗୋଟିଏ ପ୍ରଶ୍ନପତ୍ରକୁ ଏଠି ଆମେ ଆଲୋଚନା କରିବା। ସେଇ ପ୍ରଶ୍ନପତ୍ର କମ୍ପଲସରି ପେପର 1 ଓଡ଼ିଆ, ତାର ଫୁଲ୍ ମାର୍କ ହେଉଛି 300 ମାର୍କ। କିନ୍ତୁ ପ୍ରଥମ ପ୍ରଶ୍ନର ଯାହାକି ପ୍ରବନ୍ଧ ବିଭାଗ, ସେ ପ୍ରବନ୍ଧ ଚାରିଟି ପ୍ରବନ୍ଧ ଦେଇଥିବ, ଗୋଟିଏ ମାତ୍ର ଲେଖିବାକୁ ପଡ଼ିବ ତମକୁ। ଆଉ ତାର ଶବ୍ଦ କେତେ ମଧ୍ୟରେ? 1000 ଶବ୍ଦ ମଧ୍ୟରେ ଲେଖିବ, ଯାହାର ମାର୍କ ହେଉଛି 100 ମାର୍କ। ତେଣୁ ତାକୁ ମୁଁ ଏଠି ଆଲୋଚନା କରିନି। ତାକୁ ଯଦି ଆମେ ଆଲୋଚନା କରିବା ତେବେ ଭିଡ଼ିଓ ବହୁତ ଲମ୍ବା ହେବ। ଯଦି ତୁମର ଅନୁରୋଧ ରହେ ତେବେ ମୁଁ ନିଶ୍ଚିତ ଗୋଟିଏ ଭିଡ଼ିଓରେ ତାକୁ ଆଲୋଚନା କରିବି। ଦ୍ୱିତୀୟ ନମ୍ବରକୁ ଯିବା। ଯେକୌଣସି ପାଞ୍ଚଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କରିବ, ଯାହାର ନମ୍ବର ହେଉଛି 15 ମାର୍କ। ଗୋଟା ହେଉଛି କେତେ ନମ୍ବର? 3 ମାର୍କ। ତ ପାଞ୍ଚଟି କରିବାକୁ ପଡ଼ିବ। କରେ ଅକାଳ ପୁଷ୍ପାଣ୍ଡ, ଯାହାର ଅର୍ଥ ହେଉଛି ଅଯୋଗ୍ୟ। ମୁଁ ଏଇଠି ତମ ଜାଣିବା ପାଇଁ ପିଲାମାନେ ମୁଁ ଏଠି ଲେଖିଦେଇଛି, ସେଇ ତାର ଅର୍ଥ ପ୍ରକାଶ କରୁଥିବା ବାକ୍ୟକୁ ଆମେ ଏଠି ଲେଖିବା। କ'ଣ ନା ଧୃତରାଷ୍ଟ୍ରଙ୍କର ସତପୁତ୍ର ଅକାଳ ପୁଷ୍ପାଣ୍ଡ ଥିଲେ। ତାର ଅର୍ଥ ହେଉଛି ତାଙ୍କର ସବୁ ପୁତ୍ରମାନେ ଅଯୋଗ୍ୟ ଥିଲେ। ଖରେ ଆକାଶ କୁସୁମ, ଦେଶରୁ ଆକାଶ କୁସୁମର ଅର୍ଥ କ'ଣ ଏଠି ଲେଖିଛି? ଅସମ୍ଭବ କଥା। ତୁମେ ଏହାକୁ ସେଠି ଅର୍ଥ ଲେଖିବ ନାହିଁ, ତୁମର ଜାଣିବା ପାଇଁ ମୁଁ ଏଠି ଅର୍ଥଟି ଲେଖିଦେଇଛି। ଅର୍ଥ କ'ଣ? ଅସମ୍ଭବ କଥା। ଦେଶରୁ ସମ୍ପୂର୍ଣ୍ଣ ଦୁର୍ନୀତି ହଟାଇବା ଏ ତ ଆକାଶ କୁସୁମ ସଦୃଶ। ତେଣୁ ଦେଶରୁ କେବେ ବି ସମ୍ପୂର୍ଣ୍ଣ ରୂପରେ ଦୁର୍ନୀତି ହ୍ରାସ ପାଇବ ନାହିଁ, ଇଏ ହେଉଛି ଅସମ୍ଭବ କଥା। ତାପରେ ଗରେ କଟା ଘାରେ ଚୂନ ଦେବା, ଆର ଅର୍ଥ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ବା ବିପଦ ଉପରେ ବିପଦ। ଏବର୍ଷ ଓଡ଼ିଶାରେ ବାତ୍ୟା ପରେ ବାତ୍ୟା, ତାପରେ ପୁଣି କ'ଣ ନା ମରୁଡ଼ି, ଲୋକଙ୍କୁ କଟା ଘାରେ ଚୂନ ଦେଲା ପରି ହୋଇଛି। ଠିକ ଅଛି, ତାପରେ ଘକୁ ଯିବା। କଳାକାନା ବୁଲାଇବା, ଆର ଅର୍ଥ ହେଉଛି ସର୍ବନାଶ କରିବା। ଚୋର ଘଡ଼ିକ ମଧ୍ୟରେ ଘରେ ପଶି କଳାକନା ବୁଲାଇ ଦେଲା, ଏହାର ଅର୍ଥ କ'ଣ? ସବୁ କିଛି ଲୁଟି ନେଲା, ସର୍ବନାଶ କରିଦେଲା। ମୁହଁରେ ମୋହରରୁ ଯାଇ କାନ୍ତାରରେ ପଡ଼ିବା, ଆର ଅର୍ଥ କ'ଣ? ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ବାକ୍ୟ ଗଠନ ହେଉଛି ଗିରିଜା ବାବୁ ଚାକିରି ଛାଡ଼ି ବ୍ୟବସାୟ କଲେ, କିନ୍ତୁ ମୋହରରୁ ଯାଇ କାନ୍ତାରରେ ପଡ଼ିଲେ। ଏହାର ଅର୍ଥ କ'ଣ? ଚାକିରି ଛାଡ଼ିକି ସିନା ବ୍ୟବସାୟ କଲେ, କିନ୍ତୁ ବ୍ୟବସାୟରେ ଟିକେ ଘାଟା ହେଲା। ତାର ଅର୍ଥ ହେଉଛି ମୋହରଗରେ ଯାଇ କାନ୍ତାରରେ ପଡ଼ିବା। ଚରେ ହେଉଛି ଉଷୁନା ଧାନ ଗଜା ହେବା, ଏହାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଆଜକୁ 6 ମାସ ଧରି ଗୋପାଳ କ୍ୟାନ୍ସର ରୋଗରେ ପୀଡ଼ିତ। ସତରେ କ'ଣ ଉଷୁନା ଧାନ ଗଜା ହେବ? ସତରେ କ'ଣ ଗୋପାଳ ଉଠି ବସିବ ବା ଭଲ ହେଇଯିବ? କଙ୍କଡ଼ାକୁ ଗୋଳି ପାଣି ସୁହାଏ, ସୁବିଧାବାଦୀ। ଅସାଧୁ ଲୋକେ ଯେତେ ଗୋଳମାଳ କରିବେ ଟାଉଟରଙ୍କୁ ସେତେ ଭଲ, କାରଣ କଙ୍କଡ଼ାକୁ ଗୋଳି ପାଣି ପରା ସୁହାଏ। ଏବେ ଯେକୌଣସି ଦୁଇଟି ବ୍ୟାଖ୍ୟା କର 100 ଶବ୍ଦ ମଧ୍ୟରେ, ଯାହାର ଗୋଟା ହେଉଛି 10 ନମ୍ବର ଲେଖା, ଦୁଇଟି କରିବାକୁ ପଡ଼ିବ 20 ନମ୍ବର। ତେବେ ଏଇ ବ୍ୟାଖ୍ୟା କର ଏଇ ଭିଡ଼ିଓରେ ମୁଁ ଆଲୋଚନା କରିନାହିଁ, ତେବେ ଯଦି ତାହାର ମୋତେ ଅନୁରୋଧ ଆସିବ ତେବେ ମୁଁ ନିଶ୍ଚିତ ଭିଡ଼ିଓ କରିବି। ତାପରେ 4 ନମ୍ବର, ଯେକୌଣସି ପାଞ୍ଚଟି ଏକ ପଦରେ ପ୍ରକାଶ କର, 15 ନମ୍ବର, ଗୋଟା ହେଉଛି 3 ନମ୍ବର ଲେଖା, ପାଞ୍ଚଟି କରିବାକୁ ପଡ଼ିବ। ତ ମୋତେ ସବୁ ପ୍ରଶ୍ନର ଉତ୍ତର ଏଠି ମୁଁ ଯୋଉ 4 ନମ୍ବରର ସବୁ ଯାକ ପ୍ରଶ୍ନ ଏଠି ଉତ୍ତର ମୁଁ ଲେଖିଦେଉଛି, ତୁମେ ତା ଭିତରୁ ଯୋଉଟା ଧର ପରୀକ୍ଷାରେ ଯେମିତି ତମକୁ ସହଜ ଲାଗିବ ତା ଭିତରୁ ବାଛିକି ତମେ କରିବ। ମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କଣ ହବ? ମାତୃ ଶ୍ରାଦ୍ଧ। ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ। ଜାଣିବାର ଇଚ୍ଛା, ଜିଜ୍ଞାସା। ନୀଳ ଅଟେ ଉତ୍ପଳ, କଣ ହବ? ନୀଳୋତ୍ପଳ। ଜଳକୁ ଦାନ କରେ ଯେ ଜଳଦ। ଜଳଦ ପିଲାମାନେ, ଏଠି ଜଳ ଜ ଲେଖିବ ନାହିଁ, ଜଳଦ। କ୍ଷଣ କାଳ ବ୍ୟାପୀ ସ୍ଥାୟୀ, କ୍ଷଣ ସ୍ଥାୟୀ। ତାପରେ ପ୍ରଶ୍ନ ଆସୁଛି 5 ନମ୍ବରର, ସମଚାରିତ ଶବ୍ଦ ଗୁଡ଼ିକରୁ 5ଟିର ଅର୍ଥ ଲେଖିକି ବାକ୍ୟ ଗଠନ କରିବ। ଏଠି ଅର୍ଥ ଲେଖିବାକୁ ପଡିବ। ଅଂଶ ଅଂଶ, କେବଳ ବନାନର ଫରକ ରହିଛି। ତାଲବେଶ ଅଂଶ ହଉଛି ଭାଗ। ଧର୍ମ ଚର୍ଚ୍ଚାରେ ଅଂଶଗ୍ରହଣ କଲେ ମନ ପବିତ୍ର ରହେ, ପବିତ୍ର ରହେ, ଶୁଦ୍ଧତା ସେଠି ରହେ। ତାପରେ ଦନ୍ତେଶ ଅଂଶ କହୁଛି କାନ୍ଧ, ଆମର ଏଇ କାନ୍ଧ। କଣ? ଭୀମ ତାଙ୍କର ବିଶାଳ ଅଂଶରେ ଏକ ବୃହତ ଗଦା ଧାରଣ କରିଥିଲେ ବା ଧାରଣ ସେ କରନ୍ତି। ତେବେ ଖରେ ଅଛି ଶାନ୍ତ ଆଉ ଶାନ୍ତ, ଇଏ ତାଲବ୍ୟସ, ତଳେ ଅଛି ଦନ୍ତେଶ। ତାଲବ୍ୟସ ହଉଛି ବିନିତ, ଦନ୍ତେଶ ହଉଛି ସସୀମ। ବିଜ୍ଞ ଲୋକଙ୍କର ସ୍ୱଭାବ ଶାନ୍ତ ହୋଇଥାଏ। ସସୀମ ଇଏ ହଉଛି ଶାନ୍ତ। ଈଶ୍ୱରଙ୍କର କୃପା କଦାପି ଶାନ୍ତ ହୋଇ ନପାରେ। ଏହାର ଅର୍ଥ କଣ? ମାନେ ସସୀମ, ସୀମା ଭିତରେ କେବେ ବି ରହିପାରିବନି। ତାଙ୍କର କୃପାଟା କେବେ ଲିମିଟେଡ ହେଇପାରିବନି, ସେଟା ଅନଲିମିଟେଡ, ସେଇ ଅର୍ଥରେ ବ୍ୟବହାର ହେଇଛି। ଗରେ ହଉଛି ସୁନାରୀ, ଅର୍ଥ ହଉଛି ବଣିଆ। ହର୍ଷଇକାର ହେଲେ ବଣିଆ ହବ, ଦୀର୍ଘଇକାର ହେଲେ ଉତ୍ତମା ସ୍ତ୍ରୀ, ଭଲ ସ୍ତ୍ରୀ, ଯେଟା ଉତ୍ତମ କୂଳର ସ୍ତ୍ରୀ ଯେଟା କୁହାଯାଏ। ସୁନାରୀ ରୂପା ସୁନାର ପରଖ ଜାଣେ, ଇଏ ହଉଛି ହର୍ଷଇ। ଦୀର୍ଘଇକାର ହବ କଣ? ମାତା ସୀତା ଜଣେ ସୁନାରୀ ଥିଲେ, ଉତ୍ତମା ନାରୀ ଥିଲେ। ତାପରେ ଘ ହଉଛି ଦିନ, ହର୍ଷଇକାର ହେଲେ ଦିବସ। ଆଜ ଦିନଟି ମୋ ଜୀବନର ଏକ ସ୍ମରଣୀୟ ଦିନ, ମନେ ରହିଲା ଭଳିଆ ଦିନଟେ ହେଇଛି। ଆଉ ଦୀର୍ଘଇକାର ହେଲେ ଗରିବ। ଦିନଙ୍କୁ ସର୍ବଦା ଦୟା କର, ଦିନ ଅର୍ଥ ଗରିବ। ଏଠି ଲକ୍ଷ୍ୟ ଆଉ ଲକ୍ଷ୍ୟ, ଖାଲି କ୍ଷ ହେଲେ 100 ହଜାର ହବ। ମହାବାତ୍ୟାରେ ଲକ୍ଷ ଲକ୍ଷ ଗୃହ ଶୂନ୍ୟ ହୋଇଗଲେ। ଲକ୍ଷ ଲକ୍ଷ, ଏଠି ଲୋକ ଛାଡି ଦେଇଛି ପିଲାମାନେ, ଏଠି ଲେଖିବ ତୁମେ ଲକ୍ଷ ଲକ୍ଷ ଜନ, ଜନ ବା ଲୋକ ଲେଖିପାରିବ। ଲକ୍ଷ ଲକ୍ଷ ଜନ ଗୃହ ଶୂନ୍ୟ ହୋଇଗଲେ। ତାପରେ ଝିଅ ଫଳ ହେଲେ ଉଦ୍ଦେଶ୍ୟ ହବ, ନିଜର ଲକ୍ଷ୍ୟ ମହତ କର। ଚରେ ଜାତ, ଜାତ ବର୍ଗେଜ ହେଲେ ଜନ୍ମ ହୋଇଥିବା। ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବି ତୁମେ ଲେଖିପାରିବ। ପଟେଲ ଗୁଜୁରାଟର ଏକ ଛୋଟ ଗାଁରେ ଜନ୍ମ ବା ଜାତ ହୋଇଥିଲେ। ଆର ଜାତ ହଉଛି ଜନ୍ମ ବା ଜାତ ହୋଇଥିଲେ, ଆମକୁ ମୂଳ ଶବ୍ଦ ଲେଖିବାକୁ ପଡିବ ନା। ଆଉ ଅନ୍ତସ୍ଥ ଜ ହେଲେ ଯାତ୍ରା, ମୁଁ ବାପାଙ୍କ ସହ ଜାତ ଦେଖି ଯାଇଥିଲି, ଅର୍ଥ ଯାତ୍ରା ଦେଖି ଯାଇଥିଲି। ଛଅରେ ହଉଛି ଓଡ଼ିଆଣୀ, ଏଠି ହର୍ଷଇକାର ଆଉ ଦୀର୍ଘଇକାର ମାତ୍ର ଫରକ ରହିଛି। ଓଡ଼ିଆଣୀ ହଉଛି ଅଣ୍ଟା ସୂତା ବା ମେଖଳା। ଛୋଟ ପିଲାଙ୍କୁ ରୂପାର ଓଡ଼ିଆଣୀ ଖୁବ ଶୋଭା ପାଏ। ତାପରେ ଦୀର୍ଘଇକାର କଣ? ଓଡ଼ିଶାର ସ୍ତ୍ରୀ ଲୋକ, ଓଡ଼ିଶାର ସ୍ତ୍ରୀ ଲୋକଙ୍କୁ କଣ କହନ୍ତି? ଓଡ଼ିଆଣୀ ବୋଲିକି କୁହନ୍ତି। ଓଡ଼ିଆଣୀ ସଂସ୍କାର ଓ ସଂସ୍କୃତିକୁ ସମ୍ମାନ ଦିଏ। ତାପରେ ହଉଛି 6 ନମ୍ବର। 6 ନମ୍ବରରେ କଣ ହଉଛି? ଯେକୌଣସି 5ଟି ଶବ୍ଦର ଅର୍ଥ ଲେଖି ଆମେ ବାକ୍ୟ ଗଠନ କରିବା, ଯାହା 2 ନମ୍ବର କରିକି 5ଟି 10 ନମ୍ବର ଏଠି ମିଳିବ। ଅନଙ୍ଗ, ଅନଙ୍ଗ ହଉଛି କାମଦେବ ବା ଆକାଶ ହେଇପାରେ ବା ମନକୁ ବୁଝାଏ। ଅନଙ୍ଗରେ ମୁଁ ଏଠି ଆକାଶ ବ୍ୟବହାର କରିଛି, ତୁମେ ଅନଙ୍ଗ କାମଦେବ ନେଇକି ବି ଶବ୍ଦ କରିପାରିବ, ବାକ୍ୟ ଗଠନ କରିପାରିବ ବା ମନକୁ ନେଇକି ମଧ୍ୟ ବାକ୍ୟ ଗଠନ କରିପାରିବ। ଅନଙ୍ଗରେ କଳାହାଣ୍ଡିଆ ମେଘ ଘଟି ଆସିଲାଣି। ଅନଙ୍ଗ ଅର୍ଥ ଆକାଶରେ କଳାହାଣ୍ଡିଆ ମେଘ ଘଟି ଆସିଲାଣି। ତାପରେ ଖ ହଉଛି କୃପାଣ, କୃପାଣ ମାନେ ଖଣ୍ଡା। ମା ଦୁର୍ଗାଙ୍କ ହାତରେ କୃପାଣ ଶୋଭା ପାଏ। ତାପରେ ଗରେ ହଉଛି ଗ୍ରୀବା, ଗ୍ରୀବା ଅର୍ଥ ବେକ। ପକ୍ଷୀମାନଙ୍କ ମଧ୍ୟରେ ଓଟର ଗ୍ରୀବା ଲମ୍ବା ଅଟେ। ତାପରେ କୋତରା, ତମେ ଏଇ ବାକ୍ୟ ଗଠନ ତା ତଳେ ତୁମେ ଅଣ୍ଡରଲାଇନ କରିପାରିବ, ଯୋଉଟା କି ହାଇଲାଇଟ ହେଇଯିବ, ଜଣା ପଡିଯିବ। କୋତରା ହଉଛି ମଳିନ। ଭିକ ମାଗୁଥିବା ପିଲାଟି କୋତରା ପୋଷାକ ପରିଧାନ କରିଛି। ତାପରେ ଅଝଟ ହଉଛି ଜିଦ୍। ଛୋଟ ପିଲାମାନେ ଅଝଟ କରିଥାନ୍ତି। ଆଟିକା, ଛୋଟ ମାଠିଆ। ଆଟିକାର ଅର୍ଥ ହେଉଛି ଛୋଟ ମାଠିଆ। ଏଇଗୁଡାକ ତୁମେ ଏଇଠି ସିଏ କ'ଣ କହିଛି? ଅର୍ଥ ଲେଖିକି ବାକ୍ୟ ଗଠନ କରିବା। ଆକୁ ଯୋଉଠି ଅର୍ଥ ଲେଖିବା କଥା, ତୁମେ ସେଠି ଅର୍ଥ ଲେଖିବ। ଅର୍ଥ ଲେଖିକି ତାପରେ ବାକ୍ୟ ଗଠନ କରିବ। ପୂର୍ବ କାଳରେ ଆଟିକାରେ ଖାଦ୍ୟ ପଦାର୍ଥ ରନ୍ଧା ଯାଉଥିଲା। ଠିକ ଅଛି। ତାପରେ 6ରେ ଯନ୍ତାଳ। ତୁମେ ପିଲାମାନେ ଯନ୍ତାଳ ଶବ୍ଦ ଜାଣିଛ କି ନାହିଁ? ଯୋଉ ମନ୍ଦିର ପ୍ରାଙ୍ଗଣରେ ହେଉଥିବା ଭୋଜି, ତାକୁ କୁହନ୍ତି ଯନ୍ତାଳ ବୋଲିକି କୁହାଯାଏ। କୋଉ କୋଉ ଆମ ଗାଁରେ, ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଗାଁରେ ସେଠି ମନ୍ଦିରରେ ବୋଦା, ସେଠି ଠାକୁରାଣୀଙ୍କ ପାଖରେ ବଳି ପଡେ ଆଉ ସେଇ ବୋଦାକୁ ରନ୍ଧାଯାଏ, ଯୋଉଟାକି ଗାଁର ଲୋକମାନେ ସମସ୍ତେ ସେଠି ଏକଜୁଟ ହେଇକି ଖାଇଥାନ୍ତି। କିନ୍ତୁ କୋଉଠି କୋଉଠି କେମିତି କେମିତି ସେଟା ମତେ ଜଣା ନାହିଁ। ତେଣୁ ସେଇ ଯନ୍ତାଳ ତାକୁ ଆମେ ଜାଣିଛୁ। ମୁଁ ପିଲାଦିନରୁ ସେଇ ଯନ୍ତାଳ ଶବ୍ଦଟି ମୁଁ ସେଇଠୁ ଶୁଣିଥିଲି। କିନ୍ତୁ ଯନ୍ତାଳ ଦଉଛି ଯେ ମନ୍ଦିର ପ୍ରାଙ୍ଗଣରେ ହେଉଥିବା ଭୋଜି। ଠିକ ଅଛି। ଆମ ଗାଁର ଲୋକେ ଯନ୍ତାଳରେ ଭାଗ ନେଇଥିଲେ। ଠିକ ଅଛି। ତାପରେ 7 ନମ୍ବର, 5ଟି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖିବା, ତାପରେ ବାକ୍ୟ ଗଠନ କରିବା। ବିପରୀତ ଶବ୍ଦ ଲେଖିବା। ଅଜ୍ଞରେ କଣ ହବ? ବିଜ୍ଞ। ସମାଜରେ ବିଜ୍ଞ ବ୍ୟକ୍ତିମାନେ ନିଜର ଆଚରଣ ସୁଧାର କରିବା ଉଚିତ। ଅଜ୍ଞ ଲୋକମାନେ ତ ଅଜ୍ଞାନୀ ଥାନ୍ତି, ସେମାନଙ୍କର ଆଚରଣ ବା ଉଚ୍ଚାରଣ କେବେ ବି ଶୁଦ୍ଧତା ମିଳେ ନାହିଁ ସେମାନଙ୍କ ଆଚରଣରେ। କିନ୍ତୁ ଯେଉଁମାନେ ବିଜ୍ଞ, ଯେଉଁମାନେ ଜ୍ଞାନୀ, ସେମାନଙ୍କ ଆଚରଣ ସୁଧାର ହବା ଉଚିତ। ଆୟତ, ତାର କଣ ହବ ଅପୋଜିଟ ୱାର୍ଡ ବା ବିପରୀତ ଶବ୍ଦଟି? ଅନାୟତ। ବର୍ତ୍ତମାନର ପିଲାମାନେ ଆଉ ପିତାମାତାଙ୍କ ଆୟତ୍ତରେ ରହୁନାହାନ୍ତି। ଠିକ ନା ନାହିଁ? ତୁମେ ପିଲାମାନେ ନିଜେ ପିତାମାତାଙ୍କ ଆୟତ୍ତରେ ରହୁଛ, ଠିକ ନା ନାହିଁ? ମାନ, ମାନର ବିପରୀତ ହଉଛି ଅପମାନ। ମାନ ପାଇବାକୁ ସମସ୍ତଙ୍କର ଇଚ୍ଛା। ନାସ୍ତିକ ହଉଛି ଆସ୍ତିକ। ନାହିଁ ଅର୍ଥରେ ନାସ୍ତିକ ଆଉ ଏଇଟା ହଁ ଅର୍ଥରେ ଆସ୍ତିକ। ମଣିଷ କଦାପି ନାସ୍ତିକ ହେବା ଉଚିତ ନୁହେଁ। ଅର୍ଥ ନେଗେଟିଭ କେବେ ବି ହବା ଉଚିତ ନୁହେଁ। ସବୁବେଳେ ଆମେ କହୁଛେ ନା, ଅଲୱେଜ ବି ପଜିଟିଭ, ମାନେ ସବୁବେଳେ ପଜିଟିଭରେ ରୁହ, ସବୁବେଳେ ତମେ ଆସ୍ତିକ ମନୋଭାବ ରଖ। ଆମେ ଏଇଟା କରିପାରିବା, ଆମେ ଏଇଟା କରିପାରିବାନି, ସବୁବେଳେ ନା ବୋଲିକି ଜିନିଷ ମନରେ ଆଣିବା ଉଚିତ ନୁହେଁ। ତାପରେ ନିରଳସ, ତାର ଅପୋଜିଟ ହଉଛି ବା ବିପରୀତ ଅଳସ। ମୁନି ଋଷିମାନେ ନିରଳସ ଜୀବନ ଯାପନ କରନ୍ତି ବା ଜୀବନ ଜିଇଥାନ୍ତି। ତୁମେ ଏମିତି ଲେଖି ବି ପାରିବ। ପ୍ରତିଲୋମ, ଅନୁଲୋମ, ତାର ବିପରୀତ ହଉଛି ଅନୁଲୋମ। ପ୍ରତିଲୋମ ହଉଛି ବିରୁଦ୍ଧାଚରଣ କରିବା। ଠିକ ଅଛି। ତ ପିତାମାତାଙ୍କର ଉପଦେଶ ବିରୁଦ୍ଧ ପ୍ରତିଲୋମ ଜବାବ ଦେବା ଉଚିତ ନୁହେଁ। ପିତାମାତା ମାନେ ଯେତେବେଳେ ଯାହା ଉପଦେଶ ଦେଇଥାନ୍ତି, ପିଲାର ଭଲ ଚିନ୍ତା କରିକି ଦେଇଥାନ୍ତି। ତେଣୁ ତାକୁ କଦାପି ତୁମେ କଣ କରିବ? ଅଣଦେଖା କରିବ ନାହିଁ ବା ତୁମେ ସାଙ୍ଗେ ସାଙ୍ଗେ ପଲଟିକି ଜବାବ ଦେବ ନାହିଁ। ଠିକ ଅଛି। ବର୍ତ୍ତମାନ 8 ନମ୍ବରକୁ ଯିବା। ଯେକୌଣସି 5ଟି ଶବ୍ଦର ଗୋଟିଏ ଲେଖା ସମାର୍ଥବୋଧକ ଶବ୍ଦ ଲେଖି ତାର ବାକ୍ୟ ଗଠନ କରିବା। ତ ସମାର୍ଥବୋଧକ, ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଆମେ ସମାର୍ଥବୋଧକ ଶବ୍ଦ କହିବା। ଆଉ ତାପରେ କଣ କରିବା? ବାକ୍ୟ ଗଠନ କରିବା ମଧ୍ୟ। ଓଠ, ତାର ପ୍ରତିଶବ୍ଦଟି ହଉଛି ଅଧର। ଶବ୍ଦର ଉଚ୍ଚାରଣ ଓଠ ଦ୍ୱାରା ଜଣାପଡେ। ଆମେ କଣ, ଆମେ ତମେ ଏଇ ଯୋଉ ଆମେ ମୋର ଓଠର ଯୋଉ ଲିପସିଂ ହଉଛି, ତମେ ଏଇଠୁ ଜାଣିପାରିବ ଯେ ତୁମେ ପାଖରେ ଯଦି ଥିବ, ଦୂରରୁ ଜଣା ପଡିବନି, କିନ୍ତୁ ତୁମେ ପାଖରେ ଯଦି ଥିବ ତ ମୁଁ କେମିତି ଉଚ୍ଚାରଣ କରୁଛି, ସେଇ ଜିନିଷକୁ ମୁଁ ଏଇଠି ବାକ୍ୟ ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛି। ଶବ୍ଦର ଉଚ୍ଚାରଣ ଓଠ ଦ୍ୱାରା ଜଣା ପଡେ। ତାପରେ ଢେଉ, ଅର୍ଥ ହଉଛି, ଅର୍ଥ ପ୍ରତିଶବ୍ଦ ହଉଛି ଲହରୀ। ଢେଉର ପ୍ରତିଶବ୍ଦ ହଉଛି ଲହରୀ। ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ସମୁଦ୍ରରେ ଢେଉ ଉଗ୍ର ରୂପ ଧାରଣ କରେ। ତ ଆକୁ ଆମେ ହାଇଲାଇଟ କରିଦବା। ତୁମେ ବି ଯଦି ପରୀକ୍ଷାରେ ବି ଅଣ୍ଡରଲାଇନ କରିବ ତେବେ ବହୁତ ଭଲ। ଉଗ୍ର ରୂପ ଧାରଣ କରେ ଅର୍ଥ ବହୁତ ହିଂସ୍ର ହେଇଯାଏ, ରାଗି ଯାଇକି ଯେମିତି। ହିଂସ୍ର ଅର୍ଥ ଉଗ୍ର ହେଇଯିବା, ରାଗିଯିବା, ମାନେ ପୁରା ତାଣ୍ଡବ କରେ, ପୁରା ବହୁତ ଉଚ୍ଚରେ ଉଚ୍ଚ ଉଚ୍ଚ ଢେଉ ସେଠି ଢେଉ ମାରିକି କୂଳକୁ ଆସେ। ଫଗୁ ଅର୍ଥ, ଫଗୁର ଅର୍ଥ କହୁଛି ମୁଁ ଏଠି, ତାର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ହଉଛି ରଙ୍ଗ। ଫାଲ୍ଗୁନ ମାସରେ ଫଗୁ ଖେଳ ହୋଇଥାଏ। ତାପରେ ରାକ୍ଷସ। ରାକ୍ଷସର ପ୍ରତିଶବ୍ଦଟି ହେଉଛି ଅସୁର। ରାକ୍ଷସ ମାନଙ୍କର ମାତା ହେଉଛନ୍ତି ସୁରସା। ରାକ୍ଷସ ମାନଙ୍କର ମାତା ହେଉଛନ୍ତି ସୁରସା। ତ ରାତି, ରାତି ହଉଛି ତାର ପ୍ରତିଶବ୍ଦଟି ହେଉଛି ରଜନୀ। ବାଦୁଡି ମାନେ ରାତି ସମୟରେ ବିଚରଣ କରିଥାନ୍ତି, ବୁଲାବୁଲି କରିଥାନ୍ତି। ଦୂତ, ଏଠି ଦୂତ ହଉଛି ଚାର ବି କହିପାରିବା, ବାର୍ତ୍ତାବହ ବି କହିପାରିବା। ଏଠି ବାର୍ତ୍ତାବହ ଲେଖିଛି, ଆଗ କାଳରେ କପୋତ ଦୂତର କାର୍ଯ୍ୟ କରୁଥିଲା। ଠିକ ଅଛି। ତାପରେ କାକର। କାକରର ପ୍ରତିଶବ୍ଦଟି ହଉଛି ଶିଶିର। ଶୀତ ସମୟରେ ରାତିରେ କାକର ପଡେ। ଶୀତ ସମୟରେ କାକର ପଡେ କି ନାହିଁ? ଏବେ ତ ଶୀତ ପଡିଲାଣି, ତ କାକର ପଡିବ। ଦେଖିବ ପିଲାମାନେ, ଘାସ ଉପରେ ପୁରା ଇଏ କଣଟି ହୀରା ଭଳିଆ ଝଟକୁ ଥାଏ ସେ କାକର। ତାପରେ ବିଗ୍ରହ ବାକ୍ୟକୁ ସମାସ କରି ଯେକୌଣସି ପାଞ୍ଚଟି ସମସ୍ତ ପଦ ଏଠି ଲେଖ। ତ ବିଗ୍ରହ ବାକ୍ୟ, ଏଟା ସମାସ ଉପରେ ପୁରା ପ୍ରଶ୍ନଟି ଅଛି, 9 ନମ୍ବରଟି। ଏଟା କି ଗୋଟା କି 2 ନମ୍ବର, ପାଞ୍ଚଟି କରିବାକୁ ପଡିବ, 10 ନମ୍ବର। ଏଇ ପ୍ରଶ୍ନ ଗୁଡ଼ିକ ଯେମିତି 8 ନମ୍ବର ବି ସେଇ 10 ମାର୍କ, 9 ନମ୍ବର ବି 10 ମାର୍କ। ତେଣୁ ତୁମେ ଯଦି ପୁରା ଠିକ କରୁଛ, ତେବେ 10 ମାର୍କ ଲେଖା ପୁରା ମିଳିବ। ତ ଏଠି ସମାସ, ଯଦି ବିଗ୍ରହ ବାକ୍ୟ କଣ, ସମାସ କଣ, ସମସ୍ତ ପଦ କଣ, ପିଲାମାନେ, ଏଠି ମୁଁ ଆଉ ଆଲୋଚନା କଲେ ବହୁତ ଲମ୍ବା ହବ ଭିଡିଓ। ତୁମେ ମୋର ପ୍ଲେ ଲିଷ୍ଟକୁ ଯାଇକି ସମାସ ଭିଡିଓକୁ ଦେଖ, ସେଠି ବହୁତ ଭଲ ଭାବରେ ବୁଝିପାରିବ। ସୁନ୍ଦର ଭାବରେ ସେଠି ମୁଁ ଆଲୋଚନା କରିଛି। ନ ଅତି ଦୂର କଣ ହବ? ଅନତି ଦୂର, ଅନତି ଦୂର। ଜ୍ଞାନ ରୂପକ ଆଲୋକ କଣ ହବ? ଜ୍ଞାନାଲୋକ। ଇଏ ହଉଛି ସମସ୍ତ ପଦ। ଏଇ ଯୋଉ ଉତ୍ତରଟି ଆସିଲା, ଇଏ ହଉଛି ସମସ୍ତ ପଦ। ବାରିଜ ପରି ଅକ୍ଷି ଯାହାର ସେ। ବାରିଜ ଅର୍ଥ ହଉଛି ପଦ୍ମ। ମୁଁ ଏଠି ଲେଖିଦେଇଛି, ତୁମେ କାଳେ ବୁଝିପାରିବନି ବୋଲିକି। ପଦ୍ମ, ପଦ୍ମ ପରି ଯାହାର ଆଖି ବିଶାଳ ହେଇଥିବ ଆଉ ସୁନ୍ଦର ହେଇଥିବ, ବାରିଜାକ୍ଷ ତାଙ୍କୁ କୁହାଯାଏ। କୂଳର ଅଙ୍ଗାର, କୁଳାଙ୍ଗାର। ଆମେ ଘରେ ସାଧାରଣତଃ ବାପା ମା ମାନେ ଦେଖିବ ଗାଁ ଗହଳିରେ କୁହନ୍ତି, କୁଳାଙ୍ଗାର ଟିକିରେ ହେଲା, ମାନେ କୂଳର ଅଙ୍ଗାର ସେ। ମଧୁପାନ କରେ ଯେ, ମଧୁପ ବା ମଧୁପାଇ ବୋଲିକି କୁହନ୍ତି। ଅନ୍ତସ୍ଥ ୟ, ଯୋଉଟା କି ତହିଁରେ ଦୀର୍ଘଇକାର ରହିବ। ତୁମେ ଯୋଉଟା ହେଲେ ଗୋଟିଏ ଲେଖିପାରିବ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ଧୃତରାଷ୍ଟ୍ର ଜନ୍ମାନ୍ଧ ଥିଲେ, ଜନ୍ମରୁ ଅନ୍ଧ ଥିଲେ। ଠିକ ଅଛି। ଗାନ୍ଧାରୀ କିନ୍ତୁ ଜନ୍ମାନ୍ଧ ନଥିଲେ। ସିଏ ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ବାହା ହେଇସାରିଲେ, ତେଣୁ ସ୍ୱାମୀଙ୍କୁ ସମ୍ମାନ ଜଣେଇକି, ତେଣୁ ସିଏ ସରି ଆଖିରେ ପଟି ବାନ୍ଧିକି ଅନ୍ଧ ହୋଇଥିଲେ ବା ଦେଖିବା ମାନେ ସ୍ୱାମୀଙ୍କ ଭଳି ଆଚରଣ କରୁଥିଲେ। ବନଜାତ ଅଗ୍ନି କଣ ହବ? ବନାଗ୍ନି। ତେଣୁ ପିଲାମାନେ, ତାପରେ ଯୋଉ ପ୍ରଶ୍ନ ଅଛି ଆଉ ତିନୋଟି, 9 ନମ୍ବର ପରେ 10 ନମ୍ବର, 11 ନମ୍ବର ଆଉ 12 ନମ୍ବର, ଇଏ ହଉଛି ପେସେଜ ରହୁଛି। ତ ସେସବୁ ମୁଁ ଏଠି ଆଲୋଚନା କରିନାହିଁ। ପିଲାମାନେ, ମୁଁ ପ୍ରଥମରୁ ବି କହିଥିଲି, ଏବେ ଶେଷ ସମୟରେ ମଧ୍ୟ କହୁଛି। କିଛି ପିଲାମାନେ ମୋତେ ରିକ୍ୱେଷ୍ଟ କରିଥିଲେ ନିକଟରେ ଯେ କି ମ୍ୟାଡ଼ାମ, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ନହେଲେ ଟେଲିଗ୍ରାମରେ ଆମକୁ ଲିଙ୍କ ଦିଅନ୍ତୁ। ମୁଁ ସେଇଠି ଲିଙ୍କ ବି ଦେଇଦେଇଛି। ତୁମେ ଯାଇ ସେଇ ଲିଙ୍କରେ ତୁମେ ଦେଖିପାରିବ ଭିଡ଼ିଓ ଅପଲୋଡ଼ ହେଲେ। ଆଉ କିଛି ଯଦି ତୁମର ଡାଉଟ୍ ରହିଥିବ, ମନରେ କିଛି ଆଶଙ୍କା ଥିବ, କିଛି ପ୍ରଶ୍ନ ଥିବ, ମୋତେ ପଚାରି ପାରିବ ହ୍ୱାଟ୍ସଆପ୍ ମାଧ୍ୟମରେ ବା ସେ ଟେଲିଗ୍ରାମ ମାଧ୍ୟମରେ। ତେବେ ଆଜିକାର ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ତୁମେ ନିଜର ସାଙ୍ଗମାନଙ୍କ ସହିତ ସେୟାର ବି କରିବ ଆଉ ନିଜର ମତାମତ ଦେବା ପାଇଁ ଜମା ବି ଭୁଲିବ ନାହିଁ। କିନ୍ତୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ବହୁତ ସମୟ ମୋତେ ଲାଗୁଛି, ବହୁତ ପରିଶ୍ରମ କରିବାକୁ ଲାଗୁଛି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।